ବେଳୁ ଆମେ ଖଟିଛେ, ତମକୁ କରିବା କଥା। ହଉ ହଉ ଅଭିନନ୍ଦନ ଚାଲ। ଆଚ୍ଛା କିଏ ଆଉ ଗାଁ କୋଉ ଗାଁରେ ଆଇଛ? କେତେ ଜଣ ଆଇଛ? ଅଟ ଆଉ କାହାନ୍ତି? କିଏ ହରିଡ଼ାମଡ଼ା କାହାନ୍ତି? ଦେଖ ଖାଇଛ ନା ନାଇଁ? ଖାଇନ ଛାଡ଼। ପାଞ୍ଚ ଜଣ ଖାଇବ ଏ ପାଞ୍ଚ ଟଙ୍କାରେ, ପାଞ୍ଚ ଟଙ୍କା ଅଟୋ ଭଡ଼ା ନବ। ଚାଲ ଚାଲ ହରିଡ଼ାମଡ଼ା, ଚାଲ ହରିଡ଼ାମଡ଼ା, ଚାଲ ରହୁନ କାହିଁ ବାଣ୍ଡୁକୁ ହାତ ପଡ଼ୁ। ଆଗ ଗାଁ ଗହଳି ଲୋକ ତେବେ କୋଉ ବାଣ୍ଡ ବୁଲି ରହୁନ ଆଉ କୋଉ ଗାଁ ରହିଲେ ରହୁନ ବାଟରେ। ହଜାର ବହୁ ବିହା ଦିଆ ହବ ରହୁନ।